जय जगन्नाथ जय जगन्नाथ जय जगन्नाथ। सप्तम अध्याय। जे अवतारे जेबा कर्म ताहार प्रयोजन गुण नारदे ब्रह्मा जा कहिले ताहा वर्णन। सप्तमरे ब्रह्मा उवाच शुण नारद मुनिवर भूत भविष्य अवतार अशेष जनकर हिते शुण कहिबा तो ग्रते पद्मकल्पर अन्ते हरि शुकर रूपे अवतारी से सर्वयज्ञमय गात्रे तरणी उद्धरिबा वर्ते आदि असुर अवतार प्रचंड हिरण्याक्ष वीर ताहांकु महानभ जले दन्ते विदारिले पाताले वज्रे जे सने वज्रधर हेले विदारे महीधर से पुणी रुचि ऋषि घरे जन्मिले आकृति उदरे सुयज्ञ रूपे अवतरी दक्षिणा गर्भे बीर्य भरी सर्वदेवंकु जात कले त्रैलोक्य भय निबारिले मनुजे ब्रह्मार नंदन तेणु से देले हरि नाम कर्दम ऋषि गृहे पूर्वे जन्मिले देव ऋति गर्भे तांको संगते नव नारी जन्मिले दिव्य रूप धरी से जन्मे जननीर दुख देखि सदय पद्ममुख आत्मार गति माता गे कहिले तत्व अनुरागे से तत्वे आत्मा गुण दोष से देवहूति कले नाश ताहांकु मायारु धरी कपिल रूपे अवतरी अत्रीर तप देखि तो से तक्षणे मिली तार बासे बोइले देली तते वर होइबि तोर कुमर तत वचने दत्त नाम सुंदरे सम नुहे काम तरणी पर्यटन कले अनेक तप आचरिले अय्य जदु आदि राजा तार चरणे कले पूजा जोग समाधि संपादिले जन्म मरणु निस्तरिले सृष्टि सृजने मन करी आद्य मु तप जे आचरी तपर बळे भगवान जात होइले चतुसन से जोग पूर्व काले तिला अल्प प्रलये नाश गला ताहा उद्धरी जोग बळे धर्म रखिले मही तळे दक्ष कुमारी गर्भे हरि धर्मर बीर्जे अवतरी से दक्ष कन्या मूर्ति नाम सर्वसुंदर अनुपम तार उदरु पूर्व कल्पे जन्मिले नारायण रूपे नर स्वरूप नर नाम सर्वसुंदर पुण्यधाम निश्चल तप जोग ध्याने बसिले बदरिकाश्रमे अति दुसह तप गोरे इंद्र कंपिला स्वर्गपुरे तक्षणे अपसरा गणे मिलिले बदरिका बने दिव्य सुबेशे नाना रंगे आसी मिलिले तपभंगे तही उर्वशी रूप देखी लाजे होइले अधमुखी कोपनयने मुनिजन काम को करंती दहन कोप को न पारंती दही कोप प्रवेश जही नाही काहू करिबे तपनाश बाउडी होइले निराश उतान पाद राजा कोले ध्रुव बालक स्नेह बळे बसिब बोली विचारिला माता स्वप्न झिंकासिला से निज जननी बचने अरण्य गला दुख मने अति कठोर तप कला ताकू जे ध्रुव
ପଦ ଦେଲା। ମୁନିଏ ଊର୍ଦ୍ଧ୍ୱେ ତଳେ ଥାଇ ଧ୍ରୁବ ତପସ୍ୟା ଫଳ ଚାହିଁ ସ୍ତୁତି କରନ୍ତି ତାର ତପେ। ଜନନୀ ଦେଖି ତା ସମୀପେ ବେଣ ଯେ ସତ୍ୟ ଯୁଗେ ରାଜା ଅଧର୍ମ ପାଳେ ଜନ ପ୍ରଜା। ହରିକି ନସ୍ତାପତେ ବଲେ ବ୍ରାହ୍ମଣେ ସାପେ ନାଶ କଲେ। ରାଜା ମାରଣେ ଅରାଜକେ ପ୍ରଜା ଲୁଟିଲେ ଦୁଷ୍ଟ ଲୋକେ। ତା ଦେଖି ଦିଜେ ସ୍ତୁତି କରି ତକ୍ଷଣେ ପୃଥୁ ରୂପ ଧରି। ହର୍ମି ଜନ୍ମିଲେ ରାଜା କୂଳେ ଭୂମିକି ଦୁହିଁବା ବଳେ। ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ ଅନ୍ନ ସଙ୍କଟୁ ଧରିଲେ। ନାଭିର ବୀର୍ଯ୍ୟ ସେ ଋଷଭ ସୁଦେବୀ ଉଦରେ ସମ୍ଭବ। କପଟ ଜଡ଼ ରୂପ ଧରି ସକଳ ଯୋଗ ସାଧ୍ୟ କରି। ପରମହଂସ ମୁନି ଗଣେ ନମନ୍ତି ଯାର ଚରଣେ। ସେ ସ୍ୱଚ୍ଛ ଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞ କାଳେ ମନ୍ତ୍ର ପୂଜିଲା ଅନଳେ। ନର ଶରୀର ଅଶ୍ୱଶିର ସୁବର୍ଣ୍ଣ ବର୍ଣ୍ଣ ଜଟା ଭାର। ସକଳ ଦେବ ଯଜ୍ଞମୟ ଅଖିଳ ଦେବ ଆତ୍ମା ଦେହ। ତାର ନିଶ୍ୱାସୁ ବେଦ ତିନି ଜନ୍ମିଲେ କର୍ମ କାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ ରାଜାର ତର୍ପଣର କାଳେ। ରାଜା ଚଳୁରେ ଦଇତାରି ମିଳିଲେ ମତ୍ସ୍ୟ ରୂପ ଧରି। ଜଳ ବିପ୍ଳବେ ବେଦ ଋଷି ଥିଲା ସେ ମହାଜଳେ ପଶି। ସେ ବେଦ ସଲିଳୁ ଉଦ୍ଧରି ମନୁକୁ ଦେଲେ ନର ହରି। ବାସବ ସମ୍ପଦ ଉଦ୍ଧରେ କ୍ଷୀର ସମୁଦ୍ର ମନ୍ଥିବାରେ। ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦର। ଅଗାଧ ଜଳ ମଧ୍ୟରେ ମିଳିଲେ କୃମ ରୂପ ଧରି। ପୃଷ୍ଠେ ବହିଲେ ଗିରିବର ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣ କଣ୍ଡୁ ସୁଖେ ନିଦ୍ରା ନୟନ ଅଧମୁଖେ। ପୁଣି ନୃସିଂହ ଅବତାର ଦେବଙ୍କ ଭୟ କଲେ ଦୂରେ। ପ୍ରହ୍ଲାଦକୁ ରକ୍ଷା କରି ହିରଣ୍ୟ କଶିପୁ ବିଦାରି। ବ୍ରହ୍ମାଇ ଭ୍ରୁକୁଟ କୁଟିଳ ଦନ୍ତ ଶ୍ରୀ ମୁଖ ବିକରାଳ। ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲେ ଆସି ଆଗେ। ତକ୍ଷଣେ ଉରୁ ମଧ୍ୟରେ ନଖାଗ୍ରେ ହୃଦୟ ବିଦାରି। ମହାଦୈତ୍ୟକୁ ସଂଗରିଲେ ସଂସାରେ ସଙ୍କଟୁ ତାରିଲେ। ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜରାଜ ପାଦେ। ଦଇଲା ଅତି ଦୃଢ଼ ବଳେ ଅସ୍ଥିର ଚରଣ ନିଶ୍ଚଳେ। ଚରି ନ ପାରି ଯୂତପତି ଆରତେ ଡାକିଲା ଶ୍ରୀପତି। ହସ୍ତେ କମଳ ଊର୍ଦ୍ଧ୍ୱେ ତୋଳି ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋ ଚରିତ। ଶ୍ରବଣ ମଙ୍ଗଳ ତୋ ନାମ ପୁଣ୍ୟ ପୁରୁଷ ଗୁଣ ଧାମ। ସେ ହରି ସ୍ଥିତ ଯୋଗ ଧ୍ୟାନେ ଗଜ ବିକଳ ହନୁମାନେ।
ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ବାଜିଲା। ତାର ମହିମା ଅପ୍ରମେୟ ନିମିତ୍ତେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ କନ୍ଧେ ବିଜେ କରି। ଚକ୍ର ପହାରେ ନକ୍ର ମାରି ହସ୍ତିର ଶୁଣ୍ଡ ହସ୍ତେ ଧରି। ଜଳୁ ଧରି ନାରାୟଣ ଅନ୍ତର ହେଲେ ତତ୍କ୍ଷଣ। ଆଦିପୁତ୍ରଙ୍କରେ ସ୍ଥାନ ଗୁଣର ଜ୍ୟେଷ୍ଠ ସେ ବାମନ। ତ୍ରିପାଦେ ତିନି ଲୋକ ଜିଣି ସେ ଅଧି ଯଜ୍ଞ ନାମ ବଣି। ସେ ଧର୍ମ ମାର୍ଗେ ନିତ୍ୟ ଥାନ୍ତି ଯାଚଞ୍ଚା ବିନା ତା ସମ୍ପଦି। ଈଶ୍ୱର ଆଦି ତନୁ ଧରି କେହି ନ ପାରି ତାହା ହରି। ସେଭଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣ ଆରାଧନେ। ମନ୍ତ୍ରୀର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପାଦ ଜଳେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁଜେ ନାରଦ ତାର ଅଂଶେ ଶରୀର ବହୁ ମୋହ ବଞ୍ଚେ। ଯେ ଭାବେ ହୋଇ ସେ ଉତୋଷ ଜ୍ଞାନ କହିଲା ହୋଇ ହଂସ। ତହୁଁ ଲଭିଲୁ ଦିବ୍ୟ ଜ୍ଞାନ ଯେ ଯୋଗୀ ଗଣେ ବିଦ୍ୟମାନ। ସେ ମନନ୍ତରେ ମନୁ ବଂଶେ ସୋତେ ଯେ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲା ସାଧୁ ମାର୍ଗେ। ତ୍ରୈଲୋକ୍ୟ ପରେ ସତ୍ୟ ଲୋକେ କୀର୍ତ୍ତି ବିସ୍ତାରି କଉତୁକେ। ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରି। ହରିଲା ପ୍ରାଣୀଙ୍କର ବ୍ୟାଧି ପିଆଇ ମନ୍ତ୍ର ମହୁଷଧି। ଯଜ୍ଞ ସ୍ୱଭାବ ଭୋଗ କଲା ପ୍ରାଣୀଙ୍କି ଆୟୁର୍ବେଦ ଦେଲା। ବ୍ରାହ୍ମଣ ବଧ ଦେଖି କୋପେ ସେ ପୁଣି ପରଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି। କ୍ଷତ୍ରିଙ୍କ ରୁଧିର ତର୍ପଣେ ପୋଷିଲା ନିଜ ପିତୃଗଣେ। ମୋର ବଚନେ ଦଇତାରି ଇକ୍ଷାକୁ ବଂଶେ ଅବତରି। ପିତା ବଚନେ କଲା ମନ ସପତ୍ନୀ ସହିତ ଲକ୍ଷ୍ମଣ। ସୀତା ରାବଣ ନେଲା ହରି ସେ କୋପେ ତାର ବଂଶ ମାରି। ବିଭୀଷଣକୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ। ତ୍ରିପୁର ବଦେ ଜହ୍ନେ ହର ସେ ରୂପେ ତେଜେ ରଘୁବୀର। ସେ ତେଜେ ଉର ଗମକର ନକ୍ର ସମୂହ ତରହର। ଜଳଧି ତାରେ ଭୟ କରି ତାର ନିଜ ରୂପ ଧରି। ଚରଣେ ଶରଣ ପଶିଲା ଲଙ୍କା ଗମନେ ମାର୍ଗ ଦେଲା। ସେ ଦଶ ଗ୍ରୀବର ମହିମା ଅତି ପ୍ରତାପୀ ଗୋରୁ ସୀମା। ଦିଗି ବିଜୟେ ଲଙ୍କାପତି ଐରାବତ ନାମ ହସ୍ତି। ତାହାର ସଙ୍ଗେ ବାଦ କରି ଉରସ୍ପର ସେ ଦନ୍ତ ଚୁରି। ଦେଖି ବାଜିଲା ଗଜ ଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ହଟ। ସେଇ ରାବଣ ଦର୍ପରଣେ ଶ୍ରୀରାମ ସଂହାରିଲେ ବାଣେ। ଭୂମିର ଭାରା ନିବାରଣେ କ୍ଷୀର ସମୁଦ୍ର ଦେବଗଣେ। ଈଶ୍ୱର ସଙ୍ଗେ ଦେବ ବଳେ ନମିଲେ ଚରଣ କମଳେ। ଅନେକ ମତେ ସ୍ତୁତି ବଣି ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷେ ଶୁକ୍ଳ କ୍ଲେଶ କୃଷ୍ଣ କେଶ ଜଙ୍ଗୁ ପାଡ଼ି ଋଷିକେଶ। ସେବେ ନିରମ ମହିତଳେ ଅସୁର ବଳ ସଂହରିଲେ। ହରିଲେ ଅବନୀର ଭାର
ମହାମହିମ ଚକ୍ରଧର। ତିନି ଦିବସେ ନାରାୟଣ ତୋଷିଲେ ପୂତନାର ପ୍ରାଣ। ମାସକେ ନନ୍ଦେ ଗୃହେ ହରି ପାଦେ ସକଟା ଚୁର କରି। ଦଧି ମନ୍ଥନ କାଳେ ଧରି ରୋଳେ ବାନ୍ଧିଲା ନର ନାରୀ। ସେ ରୋଳ ସଙ୍ଗେ ନନ୍ଦ ବଳା ବେନି ଅର୍ଜୁନ ମଧ୍ୟ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବତ୍ସାର କ୍ଷଣେ କାଳିନ୍ଦୀ ତଟେ ବୃନ୍ଦାବନେ। ବତ୍ସା ବାଳକ ବିଷ ଜଳେ ପଶିଲେ ତୃଷାର ବିକଳେ। ସକଳ କଲେ ଜଳପାନ ତକ୍ଷଣ ହାରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟେ ନେହ ନାହିଁ। ତାହାଙ୍କୁ ଜୀବ ଦାନ ଦେଲେ ସେ ଜଳେ ସର୍ପକୁ ଦେଖିଲେ। ଜିହ୍ୱା ଚଞ୍ଚଳ ବିଷ ଜଳେ ବିହାର କାଳନ୍ଦୀର ଜଳେ। ଦୂରେ ନିବେଶି ନାଗବଳ ଅମୃତ କଲେ ବିଷ ଜଳ। ଜନ୍ତୁଙ୍କ କରାଇଲେ ପାନ ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପଜନେ ଶୟନେ ନିଶି ଅର୍ଦ୍ଧମନେ। ଅଗ୍ନି ବେଢ଼ିଲା ବେଗେ ଆସି ପ୍ରଳୟାନଳ ପ୍ରାୟ ଦିଶି। ଅନଳ ଦେଖି ନନ୍ଦବଳା ବଦନ ଲୁଚା ବୋଇଲା। ହସ୍ତେ ଲୁଚାଇଲେ ବଦନ ଗୋବିନ୍ଦ କଲେ ଅଗ୍ନିବାନ। ବାନ୍ଧିବା ପାଇଁ ଡୋର ଆଣି ଯେତେ ଯୋଖିଲା ନନ୍ଦରାଣୀ। ବାନ୍ଧି ନ ପାରେ ନନ୍ଦ ନାରୀ ମହାମହିମ ନରହରି। ମା ତାର କୋଳେ ବସିଥିଲା ଜୃମ୍ବଣେ ମୁଖ ବିସ୍ତାରିଲା। ଗୋପୀ ଚାହିଁଲା ତା ବଦନ ଉଦରେ ଅଶେଷ ଭୁବନ। ବରୁଣ ପୁରୁଦଇ ତାରି ନନ୍ଦକୁ ବନ୍ଦୀ ମୋକ୍ଷ କରି। ବରୁଣ ପୁରୁ ଯେତେବେଳେ ନନ୍ଦକୁ ଆଣିଲେ ଗୋକଳେ। ଗୋପାଳେ ବରୁଣ ଭୁବନେ ଦେଖିବେ ବୋଲି କଲେ ମନେ। ତାହାଙ୍କୁ ନିଦ୍ରା କାଳେ ନେଇ ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ ଦେଖାଇ ଆପଣା ଭୁବନ। ସେ ପୁଣି ବଳଦେବ ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ବ୍ରହ୍ମ ଅସୁର ମାୟା କଲା ଗୋପାଳ ପୁଅଙ୍କୁ ହରିଲା। ଗିରି କ୍ରୋଟରେ ନେଇ ତୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି ବନ୍ଦୀରୁ ଗୋପ ସୁତ ଆଣି। ଅସୁର ଜୀବନ ହରିଲେ ପୁଣି ଅଦ୍ଭୁତ କର୍ମ କଲେ। ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବୋଲେ ଯଜ୍ଞ ବାଜି ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର କୋପିଲା ଯଜ୍ଞ ଭଗେ ମେଘ ପବନ गे ନିସଙ୍ଗେ। ଇନ୍ଦ୍ର ବରଷେ କୋପ କରି ପ୍ରଳୟ କାଳେ ଯେନେ ବାରି। ତା ଦେଖି କୃଷ୍ଣ ଦୟା ଚିତେ ଗୋରୁ ଗୋପାଳ ରକ୍ଷା ବର୍ତ୍ତେ। ଶପଥ ବରଷ କୁମାର ହସ୍ତେ ଉପାଡ଼ି ଗିରିବର। ଛତ୍ରପରାଏ ବାମ କରେ ତୋଳିଲା ଅଙ୍ଗୁଳି ଅଗରରେ। ଶପଥ ଦିନ ବରସିଲା କୃଷ୍ଣର କରେ ଗିରିଥିଲା। ଭୟେ ଚିନ୍ତିଣ ସୁର ରାଏ ଶରଣ ଗଲା କୃଷ୍ଣ ପାଏ। ଆସି ସୁରଭି ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ। ଗୋବିନ୍ଦ ନାମ ଦେଇ ଗଲା ସନ୍ତୋଷେ ପୁରେ ପ୍ରବେଶିଲା। ପୁଣି
ସର ଧରି ତୁ କାଳେ ଗୋବିନ୍ଦ ଯୋଗ ମାୟା ବଳେ ରାତ୍ରେ ଶଶାଙ୍କର ରଶ୍ମି ଚାହିଁ ରାସ ଉତ୍ସବେ ଭାବଗ୍ରାହୀ ମଧୁର ବେଣୁ ନାଦ ଗୀତେ ମନ ମୋହିଲେ ବାମା ଯେତେ ଅନଙ୍ଗ ମୋହେ ବ୍ରଜ ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି ଶୁଣି କୃଷ୍ଣର ବେଣୁ ସ୍ୱନ ମିଳିଲା କୁବେର ନନ୍ଦନ ଗୋପୀଙ୍କି ହରିବାର ଆସେ ଲୁଚି ବସିଲା ବନ ଦେଶେ ତାହାଙ୍କୁ ଧରି ବେଣୁଧର କର ପ୍ରହାରେ ଛେଦି ଶିର ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ ପ୍ରଳମ୍ବା ବକା ବତ୍ସାସୁର କେଶୀ ଧେନୁକା ଷଣ୍ଢା ବୀର ମୁଷ୍ଟିକ ମଲକୁ ବଳୟା କଂସ ଯବନ ଘୋର ମାୟା ନାରକା ଶାଲ ପୁଣ୍ଡରିକ କପିଳ ବଲ ଦନ୍ତ ବକ୍ର ଶପଥ ଷଣ୍ଢ ବିଦୁରଥ ସାମ୍ବର ରୁକ୍ମଣୀର ବାତ କାମ୍ବଜ ମତ୍ସ୍ୟ କୁରୁବୀରେ ସୃଞ୍ଜୟ କେକୟ ପରେ ଏହାଙ୍କୁ ସଂଗ୍ରାମେ ନିବାରି ଭୀମ ଅର୍ଜୁନ ସଙ୍ଗେ କରି ପରମ ପଦେ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ କଳି ପ୍ରବେଶ କାଳ ବଳେ ପ୍ରାଣୀ ଏ ଚେତନା ଚଞ୍ଚଳେ ଭାରତୀ ନ ପାରନ୍ତି ଧରି ଅଳ୍ପ ଆୟୁଷ ଦେଖି ହରି ଜନ୍ମିଲେ ବ୍ୟାସ ରୂପ ଧରି ଅଶେଷ ସ୍ମୃତି ଶାସ୍ତ୍ର କରି ବେଦ ଦ୍ରୁମକୁ ଶାଖା କଲେ ଏକୁ ଅନେକ ବୁଦ୍ଧି ବଳେ ଅସୁର ରହି ବେଦ ମାର୍ଗେ ମାୟାବୀ ମାନେ କଳି ଯୁଗେ ମୟଦ ଇତର ସଙ୍ଗତେ ଦୃଶ୍ୟ ଓ ଦୃଶ୍ୟ ବେନିପଥେ ସେ କଥା ଜାଣି ଜଗନ୍ନାଥେ ବୃଦ୍ଧାବତାରେ ଜନହିତେ କପଟ ମାୟା ମୋହ ବସେ ପାଷାଣ୍ଡ ମାର୍ଗ ଉପଦେଶେ ଅନେକ ମତେ ବୁଝାଇବେ ସୃଜନ ଜନକୁ ରଖିବେ ଏ କଳି ପୁଣି ଏ କଳି ଯୁଗවନ୍ତେ ସାଧୁ ଜନକ ଗୃହ ଗତେ କୃଷ୍ଣ ସ୍ମରଣ ଗୁଣ ଗାଥା ନୋଇବ ଯେବେ ହରି କଥା ଦିଜେ ପାଷାଣ୍ଡ ଆଚରିବେ ସେ ପଞ୍ଚ ଯଜ୍ଞ ନ କରିବେ ରାଜା ହୋଇବେ ଶୂଦ୍ର ଜନେ ପ୍ରଜା ପୀଡ଼ିବେ କର ଧ୍ୟାନେ ଯେ ସ୍ୱାହା ସ୍ୱାଦା ବସତ୍କାର ଛାଡ଼ି କରିବେ ଦୁରାଚାର ହେମନ୍ତ ଦେଖି କଳ୍କି ରୂପେ ଅଶ୍ୱଆରୋହୀ ମହାକୋପେ ଖଡ଼ଗ ଧରିବେ ନିହସ୍ତେ ଶେଷେ ସ୍ଥାପିବେ ଧର୍ମ ପଥେ ସର୍ଜନେ ମୁହିଁ ଋଷି ନବ ପ୍ରଜାପତି ତପଭାବ ସ୍ଥିତିରେ ଧର୍ମ ମନୁଗଣେ ଯର୍ଗ ସ୍ୱରୂପ ବିଷ୍ଣୁ ପୁଣେ ଅମର ଗଣ ରାଜା ଗଣ ସଂହାରେ ଅଧର୍ମ କାରଣ ସେ ହର ହରେ ତିନି ପୁରଗ ଆଦି ଯେ ଅସୁର ଅନନ୍ତ ଶକ୍ତି ଦାମୋଦର ଏ ସର୍ବ ବିଭୂତି ତାହାର ଯେଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ ସେ ବିଷ୍ଣୁ ନାଭି ଜାତ ବାତ ଆବରି ଭୁବନ ଚଉଦ ଯାବେଗେ ପ୍ରକୃତି କମ୍ପିଲା ନିଜ ବିକ୍ରମେ ସେ ଦଇଲା ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସଂଖ୍ୟା କରିପାରେ ଏ କବି ଭୂମିରେ ରେଣୁ ଗଣି ସେ କି ପାରିବ ପରମାଣି ତାହାର ମାୟା ବଳ ଗତି ତା ଅନ୍ତ କେହି ନ ଜାଣନ୍ତି ତୋର ଅଗ୍ରଜ ମୁନି ଶାନ୍ତ ସେ କାହିଁ ଜାଣିବେ ତଦନ୍ତ
ପ୍ରମା ଶଙ୍କର ନ ପ୍ରମାଣେ ଅପରେ କେବା ତାହା ଜାଣେ। ବାସୁକି ଅୟୁତ ବଦନେ ସମର୍ଥ ନୁହେଁ ଗୁଣ ଗାନେ। ତାହାରେ ହରି ଦୟା କରେ ସେ ଯେବେ ନିଷ୍କପଟେ ଧରେ। ଦୁସ୍ତର ମାୟା ସେ ତରନ୍ତି ଦୁଃଖ କଟେ ନ ପଡ଼ନ୍ତି। ଶ୍ୱାନ ଶୃଗାଳ ଭକ୍ଷେ ଦେହେ ମୁଁ ମୋର ବୋଲି ଜ୍ଞାନ ନୁହେଁ। ଏବେ ନାରଦ ଶୁଣ ଧୀରେ ଯେବା ତରିଲେ ମାୟା ଗୋରେ। ତା ମାୟା ଚିତ୍ତେ ଜାଣି ବୋଲେ ଯେ ସଂସାରୁ ତରି ଗଲେ। ମୁଇଁ ଜାଣଇ ମାୟା ତାର ତୁ ଜାଣଇ ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ ମନୁଜେ କୁଟୁମ୍ବ ସହିତେ। ପ୍ରାଚୀନ ବହି ରୁଭୁଅଙ୍ଗ ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ। ବିଦେହେ ସୌମ୍ୟ ସୁତ ଗାଦି ରଘୁ ଅମ୍ବରୀଶ ସୁବୁଦ୍ଧି। କୟ ନହୁଷ ଆଦି ଯେତେ ଶୁଣି ନାରଦ କହୁ ତତେ। ମାନ୍ଧାତାଳକ ଶତଧନୁ ରନ୍ତି ଦେବ ଯେ ଗଙ୍ଗା ସୁନୁ। ଅମୃତ ରୟ ଯେ ସୌରଭୀ ଦିଲୀପ ଉତ୍ତନଙ୍କ ବଳି। ଶିବି ଦେବଳ ପିପଳାଦ ସାରସ୍ୱତ ସଙ୍ଗେ ଉଦ୍ଧବ। ଯେ ପରାଶର ଭୂରିସେନ ରାବଣ ଭ୍ରାତା ହନୁମାନ। ଶୁକ ଯେ ଉପ ଇନ୍ଦ୍ରଦତ୍ତ ବିଦୁର ଅଷ୍ଟି ସେନ ପାର୍ଥ। ବ୍ରାହ୍ମଣ ଶ୍ରୁତ ଦେବତୁଲେ ବିଷ୍ଣୁ ମାୟାରୁ ତରି ଗଲେ। ତୀର୍ଯ୍ୟକ ହୁଣ ଶୂଦ୍ର ସ୍ତ୍ରୀ ଶବର ଆଦି ଗଲେ ତରି। କୃଷ୍ଣର ରୂପେ ମନ ଯାର କିବା କହିବା ଗତି ତାର। ଅଦ୍ଭୁତ କର୍ମ ଯେ ତାହାର ସେ ଭାବେ ନାହିଁ ପରାପର। ତା ଭକ୍ତି ଶିକ୍ଷା ଓଟେ ଯାର ସେଇ ତରନ୍ତି ମାୟା ଘୋର। ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ ପ୍ରବୋଧ ମାତ୍ର ଯାର ଦେହ। ସେ ଶୁଦ୍ଧ ସର୍ବ ଘଟେ ସମ ରୂପ ପରଧାମ। ଶବ୍ଦ ନ ପାରେ ଯାହା କହି ଅନେକ କ୍ରିୟା ଯୋଗ ବହି। ଯାର ସମ୍ମୁଖେ ଭଗବତୀ ଲାଜେ ପଳାଇ ଶିରୀପତି। ସେ ବ୍ରହ୍ମଜ୍ଞାନୀ ମୁନି ଗଣେ ଯାହା ସ୍ମରନ୍ତି ଅନୁକ୍ଷଣେ। ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲନ୍ତି। ଅଜସ୍ର ସୁଖ ସେ ବିଶ୍ୱକ ନାହିଁ ଯାହାର ରୂପରେଖ। ଯାହାର ପାଦ ଦୃଢ଼ ଚିତ୍ତେ ଯୋଗୀ ଧରଣୀ ଅନ୍ତର୍ଗତେ। ଭାବି ଛାଡ଼ନ୍ତି ସର୍ବତାପ ଇନ୍ଦ୍ର ନ ଖୋଳେ ଯେହ୍ନେ କୂପ। ସେ ହରି କହି ବଲ୍ୟନାଥ ଭାବେ ଜଗତ। କରାଏ ସର୍ବଦେହେ ବସି ସମାଧି ସ୍ୱଭାବ ପ୍ରକଶି। ଦେହ ବିୟୋଗ କାଳେ ଦେଇ ଗଗନ ପ୍ରାୟ ଶୂନ୍ୟ ରହି। ତେଣେ ତାର ସଙ୍ଗ ନାହିଁ ଜନମ ମୃତ୍ୟୁ ତାର କାହିଁ। ହେ ପୁତ୍ର କହିଲି ମୁଁ ତୋତେ ହରି ମହିମା ଭାବିଚିତେ। ସତ ଅସତ ରୂପ ସେଇ ଅଶେଷ ମାୟା ରୂପ ବହି। କରଇ ଆତ୍ମା ଖେଳ ଲୀଳା ତାର ଚରିତ ଭବ ବେଳା। ଏ ଭାଗବତ ଧର୍ମ ଯେତେ ଗୋବିନ୍ଦେ କହିଥିଲେ ମୋତେ। ଏ ସର୍ବ ସଂଗ୍ରହର ମୂଳ ଅଶେଷ ଧର୍ମ ଯଜ୍ଞ ଫଳ। ଲୀଳା ବିସ୍ତରି କହ ମୁଖେ ସୃଜନ
जनकर सुखे जेमते प्राणीकर चिते कृष्ण विषय विरते जेमते नासे शोक मोह इति संकल्पिता तकह बनिली ईश्वर माया जे सुने जारे तार दया माया न लागे तार चिते जे सुने गुणे अविरते एमंते भागवत वाणी ब्रह्मानारद मुख शुणी मन आनंदे कृत्य कृत्य कहई दास जगन्नाथ इति श्रीमद्भागवते महापुराणे पारमहंस्यां संहितायां द्वितीय स्कंदे ब्रह्मा नारद संवाद नाम सप्तम अध्याय। आसंता काली अष्टम अध्याय। विमस्यापि रणे भंग मुनेरेपि मतिभ्रम जदि शुद्ध मशुद्ध वांग मम दोष न विद्यते। जय जगन्नाथ जय जगन्नाथ जय जगन्नाथ।